ଆପଣମାନେ ଅନେକ ପର୍ଯ୍ୟଟନ ସ୍ଥଳ ବୁଲି ଦେଖିଥିବେ, କିନ୍ତୁ ଆଜି ଆମେ ଏକ ନିଆରା ପର୍ଯ୍ୟଟନ ସ୍ଥଳ ଆପଣମାନଙ୍କୁ ଦେଖାଇବୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଦଣ୍ଡିରି ପଞ୍ଚାୟତରେ ଥିବା ଅନ୍ୟତମ ପର୍ଯ୍ୟଟନ ସ୍ଥଳ ସାପୁଆ ଡ୍ୟାମ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଦଣ୍ଡିରି ପଞ୍ଚାୟତରେ ଥିବା ସୁଦୃଶ୍ୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଦିଘଞ୍ଚ ବନାନୀରେ ପରିପୂର୍ଣ୍ଣ ସାପୁଆ ଡ୍ୟାମ୍ ଅନ୍ୟତମ। ହିନ୍ଦୋଳ ଉପଖଣ୍ଡର ଆସଳ ଅନ୍ତର୍ଗତ ତେଲୁଭୁଇଁ ଛକଠାରୁ ବାମ ପାର୍ଶ୍ୱରେ ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନଟି ପ୍ରକୃତି କୋଳରେ ଅବସ୍ଥିତ ସୁଦୃଶ୍ୟ ସମେତ ଏଠାରେ ଥିବା ଘଞ୍ଚ ଜଙ୍ଗଲ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ବଣଭୋଜି ନିମିତ୍ତ ଅନୁକୂଳ ପରିବେଶ ଯୋଗୁଁ ପ୍ରତିବର୍ଷ ଶୀତ ଦିନେ, ବିଶେଷ କରି ବଡ଼ଦିନ ଓ ନୂଆବର୍ଷରେ ଏଠାରେ ଜନସମାଗମ ଦେଖିବାକୁ ମିଳିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଆସି ଡ୍ୟାମ୍ର ମନୋରମ ଦୃଶ୍ୟ ବୁଲି ଦେଖିବା ସହ ବଣଭୋଜିର ଆନନ୍ଦ ମଧ୍ୟ ନେଇଥାନ୍ତି। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଢେର ସାରା ଉପଭୋଗ କରନ୍ତୁ।